ମ୍ୟାଡ଼ାମ, ଉପରକୁ ଆସନ୍ତୁ। ଭାଇ, ମ୍ୟାଡ଼ାମ କିଏ ହେଲେ କି? ତୁମେ କ'ଣ ମ୍ୟାଡ଼ାମକୁ ଜାଣିନ? ସିଏ ବା ଆମ ବ୍ଲକର ଏଗ୍ରିକଲଚର ଅଫିସର। ଆମ ଗାଁକୁ କ'ଣ ପାଇଁ ଆଇଛନ୍ତି? ଚାଷ ଉପରେ ତମ ଗାଁରେ ମିଟିଂ ଅଛି ବା। ଚାଲ ଭାଇ, ଆମେ ମିଟିଂରେ ବସିବା ଆଉ। ମୋ ନାଁ ସସ୍ମିତା ସ୍ୱାଇଁ। ମୁଁ ଗୋ ବ୍ଲକରେ ଏଗ୍ରିକଲଚର ଅଫିସର ଭାବେ ପୋଷ୍ଟିଂ ପାଇଛି। ଆମର ଚାଷ ଉପରେ ପ୍ରତି ଗ୍ରାମରେ ମିଟିଂ ହେଉଛି, ତ ମୁଁ ଆଜି ଆସିଛି ଦିଗୁଡ଼ା ଗ୍ରାମରେ ଆପଣମାନଙ୍କୁ ଚାଷ ଉପରେ କିଛି ଉପଦେଶ ଦେବା ପାଇଁ। ଆଜିକା ସମୟରେ ଗୋ ବ୍ଲକରେ ମୁଁ ଯେତିକି ଗାଁ ବୁଲିଲାଣି, ଆଉ ଆଗ ଭଳି ଚାଷ ଦେଖିବାକୁ ମିଳୁନାହିଁ। ଆଜିକା ସମୟରେ ଯେମିତିକି ଆଳୁ ଚାଷ, ପିଆଜ ଚାଷ, ସୋରିଷ ଚାଷ, ବାଦାମ ଚାଷ, ଏଗୁଡ଼ାକ ଇତ୍ୟାଦି ଗୁଡ଼ାକ ଆମର ଲୋପ ପାଇଗଲାଣି। ଆମର ଏଥିପାଇଁ ଚାଷ କମୁଛି କାହିଁକିନା ଯୁବପିଢ଼ିମାନେ ଆଉ ଚାଷ କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଗାମୀ ଦିନରେ ଚାଷକୁ ପୁସ୍ତକରେ ଆଡ଼୍ କରିବା ପାଇଁ ଯାଉଛନ୍ତି। ମିଟିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଯୁବପିଢ଼ିମାନେ ଚାଷଠୁ ଦୂରେଇ ଯାଉଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ଚାଷ ପ୍ରତି ଉତ୍ସାହିତ କରିବା ପାଇଁ। ମା, କଣ କହିବି? ପିଲାମାନେ ତ ଚାଷବାସ, ବିଲ ବାରିକି ଯାଉନାହାନ୍ତି, ଚାଷବାସ କିଛି କରୁନାହାନ୍ତି। ମୁଁ ଆଉ କଣ କହିବି? ମାଉସୀ, ଆମେ ସେଇଥିପାଇଁ ତ ଗାଁ ଗାଁ ବୁଲି ପଞ୍ଚାୟତରେ ମିଟିଂ କରଉଛୁ। ମ୍ୟାଡ଼ାମ, ଆମେ ତ ଚାଷ ବିଷୟରେ କିଛି ଶିଖିଲୁନି। ବାହାରେ କମ୍ପାନୀରେ ଯାଇକି କାମ କଲୁ। ଯେଉଁ ଚାଷ ଗୁଡ଼ାକ ଏବେ ଆମର ବନ୍ଦ ହୋଇକିରି ପଡ଼ିଛି, ଆଗାମୀ ସମୟରେ ସେ ଚାଷକୁ ଆମେ କେମିତି କରିପାରିବୁ, ସେଇ ବିଷୟରେ ଆମକୁ ଟିକେ ଶିଖାନ୍ତୁ, ଉପଦେଶ ଦିଅନ୍ତୁ। ଆଗାମୀ ଦିନରେ ବ୍ଲକ ତରଫରୁ ଯେଉଁ ସବୁ ଚାରା ଗୁଡ଼ାକ ଦରକାର, ସେମାନେ ସବୁ ଆଣିବେ ଏବଂ କେମିତି ଚାଷ କରାଯିବ ସେ ସମସ୍ତଙ୍କୁ ଦେଖେଇକି ଯିବେ। ମ୍ୟାଡ଼ାମ, ଆମ ଭୁଲ ଆମେ ବୁଝିପାରୁଛୁ। କାଲିଠାରୁ ଆମ ବାପାଙ୍କ ସହ ଆମେ ଚାଷ କରିବାକୁ ଯିବୁ ବିଲକୁ। ଯାହା ହଉ, ଆପଣମାନେ ଏତେ ଜଲ୍ଦି ଆମ କଥା ବୁଝିପାରିଲେ, ବହୁତ ଖୁସି ଲାଗୁଛି। ଆଉ ଆମ ପ୍ରୟାସ ଏମିତି ଆଗକୁ ଜାରି ରହିବ। ଆମେ ଏଥର ଆସୁଛୁ।